ଗପଟିଏ ଶୁଣିବା। ଗପଟିର ନାଁ ସବୁଠାରେ ଭଗବାନ। ତୁକାରାମ ନାମରେ ଜଣେ ସନ୍ଥ ମହାତ୍ମା ଥିଲେ। ସେ ଭଗବାନଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେ ସମସ୍ତଙ୍କୁ ଭଲ ପାଉଥିଲେ, ସମସ୍ତଙ୍କୁ ସେବା ଆଦର କରୁଥିଲେ। ପ୍ରତିଦିନ ଖାଇବା ପୂର୍ବରୁ ଅନ୍ୟକୁ ଖାଇବାକୁ ଦେଇ ସେ ଖାଉଥିଲେ। ଦିନକର ଘଟଣା, ସନ୍ଥ ତୁକାରାମ ଭୋଜନ କରିବା ପାଇଁ ବସିଥାନ୍ତି। କେହି ବି ଜଣେ ଭୋଜନ କରିବା ପାଇଁ ଆସିଲେ ନାହିଁ। ସେ ଚିନ୍ତାରେ ବସିଥାନ୍ତି। ଏହି ସମୟରେ କୁକୁରଟିଏ ଆସି ପହଞ୍ଚିଲା। ତାକୁ ଦେଖି ତୁକାରାମ ଅତ୍ୟନ୍ତ ଖୁସି ହୋଇଗଲେ। ତାଙ୍କ ଆଖି ଖୁସିରେ ନାଚି ଉଠିଲା। କୁକୁରକୁ ଦେଖି ସେ କହିଲେ, ଆପଣ କୌଣସି ମହାତ୍ମା ଅଟନ୍ତି। ଭଗବାନ ମୋ ଘରକୁ ଆପଣଙ୍କୁ ପଠାଇଛନ୍ତି। ସେ ଉଠି ପଡ଼ିଲେ ଓ ଥାଳିରେ ରୁଟି ଆଣି କୁକୁରକୁ ଦେଲେ। କୁକୁର ରୁଟିଟି ଧରି ଦୌଡ଼ିବାକୁ ଲାଗିଲା। ଏହା ଦେଖି ତୁକାରାମ ବଡ଼ ପାଟିରେ ଡାକ ଛାଡ଼ିଲେ, ହେ ଭଗବାନ, ଇଏ ଆପଣ କ'ଣ କରୁଛନ୍ତି? ସେ ରୁଟି ଶୁଖିଲା, ସେଥିରେ ଘିଅ ଲାଗିନାହିଁ। ବିନା ଘିଅରେ କିପରି ଖାଇବେ? ବହୁତ କଷ୍ଟ ହେବ। ଟିକେ ରହନ୍ତୁ ମହାତ୍ମା, ମୁଁ ତହିଁରେ ଘିଅ ଲଗାଇଦେବି। ଅତିଥିଙ୍କୁ ଶୁଖିଲା ରୁଟି ଖାଇବାକୁ ଦେଲେ ମୋତେ ପାପ ଲାଗିବ। ଘିଅର ଗିନା ନେଇ ସେ କୁକୁର ପଛରେ ଦୌଡ଼ିଲେ। କୁକୁର ଆଗେ ଆଗେ ଚାଲିଥାଏ, ତୁକାରାମ ପଛରେ ଚାଲିଥାନ୍ତି। ଶେଷରେ ତୁକାରାମ କୁକୁର ପାଖରେ ପହଞ୍ଚିଲେ। ଶୀଘ୍ର ତା ପାଟିରୁ ଶୁଖିଲା ରୁଟି ନେଇ ଘିଅ ଲଗାଇ ଦେଲେ ଏବଂ କହିଲେ, ଏବେ ଖାଆନ୍ତୁ, ଆପଣଙ୍କୁ ଭଲ ଲାଗିବ। ଘିଅ ଲଗା ରୁଟି କୁକୁରଟି ଶୀଘ୍ର ଶୀଘ୍ର ଖାଇଦେଲା। ତୁକାରାମ ଆନନ୍ଦ ମନରେ